Hello guys, welcome to my new vlog. ଆଜି ଯେହେତୁ ରାମନବମୀ ଥିଲା, ଆମେ କୃଷ୍ଣାର ମୋର ସକାଳୁ ବାହାରି ଯାଇଥିଲୁ ମନ୍ଦିର। ତ ମୋର ଓଷା ବି ଥିଲା। ତ କୃଷ୍ଣାର ମୋର ଭାବିଥିଲୁ 5ଟାରେ ମନ୍ଦିର ଯିବୁ, ବଟ୍ ଉଠି ପାରିଲୁନୁ। ଆମେ 2 ଜଣ ଯାଇ ପହଞ୍ଚିଲୁ 8ଟାରେ। ତ 8ଟାରେ ଯାଇ ସେଠି ଆମେ ଭୋଗ ଦୋକାନରେ ଫାଷ୍ଟ ଭୋଗ କିଣିଦେଲୁ, ତାପରେ ଦୀପ କିଣିଲୁ। ଦୀପ କିଣି ସାରିକିରି ଆମେ ଯାଇ ପହଞ୍ଚିଲୁ ମନ୍ଦିରରେ। ତ ମନ୍ଦିରରେ ଫାଷ୍ଟ ତଳେ ଖୋଜିଲୁ ଠାକୁରଙ୍କୁ କେଉଁଠି ପୂଜା ହେଉଛନ୍ତି। ତ ତଳେ ଠାକୁର ପୂଜା ହେଉନଥିଲେ, ତ ଉପରକୁ ଗଲୁ। ଫାଷ୍ଟ ପୂଜା ହେଉଛି ଠାକୁର, ଠାକୁର ପୂଜା ହେଉଥିଲେ। ତ ପୂଜା ସାରିକିରି ଆମେ ସେଠି ଭୋଗ ବସିଲୁ ଟିକେ। ବସି ସାରିକି ଠାକୁରଙ୍କୁ ଟିକେ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଭୋଗ ନନା ଡାକିଲେ। ତାପରେ ଆମେ ନନାଙ୍କ ପାଖକୁ ଯାଇ ସେଠି ପୁଷ୍ପାଞ୍ଜଳି, ତ ବର୍ତ୍ତ ସବୁ ପୂଜା କରି, ତ ସେ ଗୋତ୍ର ସବୁ ନାଁ ଫାଁ ପଚାରିଲେ, ଆମେ ସେଠି ପୂଜା କଲୁ। ପୂଜା କରିସାରି ଆମେ ଆସି ତଳେ ଦେଖିଲା ବେଳକୁ ଶିବ ଠାକୁର ଥିଲେ। ତ ଶିବ ଠାକୁରଙ୍କୁ ଟିକେ ପ୍ରଣାମ କରିଦେଲୁ, କାରଣ ଶିବ ଠାକୁରଙ୍କୁ ଟିକେ ମୁଁ ବହୁତ ମାନେ ନା। ତ ସେଠି ଟିକେ ପୂଜା କରିଦେଲୁ ଠାକୁରଙ୍କୁ ଟିକେ। ମୁଁ ମାନି ଟିକେ ମନସ୍କାମନା କ'ଣ କହିବି ଭୁଲିଗଲି। ତାପରେ ସେଠୁ ଆମେ ରୁମ୍ରେ ଆସି ପହଞ୍ଚିଗଲୁ। ରୁମ୍ରେ ସେଠୁ ପହଞ୍ଚିଲା ବେଳେ ଆଖୁରସ, ଆଖୁରସ ନେଇ ଆସିଥିଲୁ। ଆଖୁରସ ସେଠୁ ସେ ଗଣ୍ଠି ତ ଟୋଟାଲି ବି ଫିଟୁନଥିଲା, ତାକୁ ଜବରଦସ୍ତି ଫିଟେଇଲୁ। ତାପରେ ଗ୍ଲାସ୍ରେ ଆଖୁରସ ଢାଳିଦେଲୁ। ତାପରେ କ'ଣ ଖାଇବୁ ଭାବିଲୁ। ତାପରେ ଫ୍ରୁଟ୍ ସାଲାଡ଼ ବନେଇଦେଲୁ। ତାପରେ କଦଳୀକି ଟିକେ କଚ କଚ କରି କାଟିଦେଲୁ। କାଟି ସାରିଲା ପରେ ତା ଦେହରେ ଟିକେ ଆମ୍ବ, କୋଳି, ଫଳ ସବୁ, ତାପରେ ଦହି ମିଶେଇକି ପିଇଦେଲୁ। ତାପରେ 1 ବାଜି ଯାଇଥିଲା। ତାପରେ ଆମେ ଚାଲିଲୁ ମନ୍ଦିର ଖାଇବା ଆଣିବା ପାଇଁ। ସେଠି ବି ମନ୍ଦିର 1 ବେଳେ ମିଳେ। ତ ଖାଇବା ଧରି ପଳେଇ ଆସିଲୁ ମନ୍ଦିର ଖାଇବା। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ରୁମ୍ରେ। ତାପରେ ରୁମ୍ରେ ପହଞ୍ଚି ସାରିକିରି ଦେଖିଲି ସେଠି ଗୋଟେ ବିଲେଇ ଅଛି। ସିଏ ତାକୁ ଯେତେ ଡାକିଲି ତଥାପି ଶୁଣୁନଥାଏ ଟୋଟାଲି। ବିଲେଇ ମାନେ ତ ନାଙ୍ଗୁଡ଼ ହଲେଇ, ଆଉ ସିଏ କ'ଣ ଶୁଣିବେ? ଟୋଟାଲି ଶୁଣିଲେନି। ସବୁଠୁ ମୁଁ ବିଲେଇକି ବହୁତ ଭଲ ପାଏ। ତାପରେ ଆମେ ଆସି ଖାଇବା ପାଖରେ ପଶି ଯାଇଥିଲୁ। ପ୍ରସାଦ ଖୋଲି ତାପରେ ଖାଇଦେଲୁ। ଖାଇସାରି ସନ୍ଧ୍ୟାବେଳେ ଆମେ ଯାଇ ବାହାରେ ଥିଲୁ ଟିକେ। କୃଷ୍ଣା କହିଲା, "ଦିଦି, ଆଜି ଟିକେ ବୁଲିବାକୁ ଯିବା।" ତାପରେ ଆମେ ବୁଲିବାକୁ ପଳେଇଲୁ। ତାପରେ ବୁଲି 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 ତାପରେ ଆସି ପହଞ୍ଚି ଗଲୁ ରୁମ୍ରେ। ତାପରେ ଟିକେ ମୁଁ ସ୍କିନ୍ କେୟାର୍ କରିଦେଲି, କାରଣ ମୋତେ ଟିକେ ବି ଆଖି ପାଖି ତଳ କଳା ପଡ଼ିଯାଉଛି, ଟିକେ କଳା ପଡ଼ିଲି।